ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ବ୍ଲଗ୍ ମୁଁ ମିଞ୍ଚୁଠୁ ଷ୍ଟାର୍ଟ କରିବି। ବାବାରେ, ମିଞ୍ଚୁ ବୋଧେ ମୋ ଉପରେ ଟିକେ ରାଗି ଯାଇଛି। ମିଞ୍ଚୁ ବାବା, ସେ ମୋତେ ଅନଉ ହିଁ ନାହିଁ। ସେପଟେ ନେପାଳୀ ମୋ ପାଖକୁ ପଳେଇ ଆସିଲି ବୋଲି ଛାଡ଼ିକି ପଳେଇଲା। ତାପରେ ଏପଟେ ଦେଖେ ତ, ପାଗଟା ଆଜି ବହୁତ ଭଲ ହିଁ ଥିଲା। ବର୍ଷା ଖରା କିଛି ନଥିଲା, ନର୍ମାଲି ହିଁ ଥିଲା। ଆମ ଘର ପାଖରେ ତ ଜଙ୍ଗଲ ଅଛି, ଆପଣମାନଙ୍କୁ ଆଗରୁ ହିଁ କହିଛି। ତାପରେ ମୁଁ ଟିକେ ଗାଧେଇ ପାଧେଇ ପଳେଇ ଆସିଥିଲି। ବାପା କେତେ ଷ୍ଟାଇଲ୍ ମାରୁଛି ଦେଖ। କ୍ୟାମେରା ମୁଁ ପାଇଲେ ମାନେ ମୁଁ ଫଟୋ ଉଠେଇବାକୁ ଲାଗିପଡ଼େ। ଆପଣମାନେ ଭାବୁଥିବେ, ଏଇଟା କ'ଣ 24 ଘଣ୍ଟା ଫଟୋ ଉଠାଉଛି? ନାଇଁ, ମୋତେ ଫଟୋ ଉଠେଇବାକୁ ବହୁତ ହିଁ ଭଲ ଲାଗେ। ଦିନକୁ 20ଟା 15ଟା ଫଟୋ ନ ଉଠେଇଲେ ମୋ ମନ ଶାନ୍ତି ହୁଏନି। ବାସ୍, ଗାଧେଇ ପାଧେଇ ଟିକେ ପଳେଇ ଆସିଥିଲି ତ, ଭଲ ଦେଖାଯାଉଛି, ସେଥିପାଇଁ ବସି ପଡ଼ିଲି। ଆଉ ତାପରେ ଏପଟେ ଦେଖ ତ, ମୋର ସବୁ ପାର୍ସଲ୍ ଗୁଡ଼ାକ ପଳେଇ ଆସିଥିଲା। ଯାହା ହଉ, ଘରେ ମା ନଥିଲା। ଆଜି ସବୁ ପାର୍ସଲ୍ ଫାଇନାଲି ପଳେଇ ଆସିଛି। କ'ଣ କ'ଣ ଆସିଛି ମୋତେ ଜଣା ନାହିଁ। ଗୋଟି ଗୋଟି ଖୋଲିଲେ ହିଁ ଜଣାପଡ଼ିବ ଏଇଟା କ'ଣ ଅଛି। ମୁଁ ନିଜେ ବି ଜାଣିନି ଏଥିରେ କ'ଣ ଅଛି। ଓହୋ, ଏଇ ଯେଉଁ କ୍ରିମ୍ ମଗେଇଥିଲି, ଫେସ୍ ୱାଶ୍ ସବୁ ମଗେଇଥିଲି। ଯାହା ହଉ, ତିନିଟା ମୋର ଫେସ୍ ୱାଶ୍ ପଳେଇ ଆସିଛି। ବାସ୍, ଆକୁ ଲଗେଇକି ପୁରା ଏବେ ଗୋରା ହେଇଯିବି ମୁଁ। ଆଉ ବାପା ଲୋ, ଯାହା ହଉ, ପଳେଇ ଆସିଛି ମୋର ପାର୍ସଲ୍ ଗୋଟେ। ତାପରେ ଆଉ ଗୋଟେ ଏଇଟା କ'ଣ ଥିଲା, ଏଇଟା ବି ମୁଁ ଠିକ୍ସେ ଜାଣିନି। ମୋତେ ଲାଗୁଛି ମୋର ଏ ଯେଉଁ କୁନି ଫ୍ୟାନ୍ ଗୋଟେ। ହଁ, ବାବାରେ, ମୋ ଷ୍ଟାଣ୍ଡ ଫ୍ୟାନ୍ ପଳେଇ ଆସିଲା। ଯାହା ହଉ, ମୁଁ ଶୀତ ଦିନେ ପୁଣି ଷ୍ଟାଣ୍ଡ ଫ୍ୟାନ୍ ମଗାଉଛି। ମୋତେ ସେଇ ଫ୍ୟାନ୍ ସୁଟ୍ କରୁନି ନା, ଏ ଫ୍ୟାନ୍ଟା ମୋତେ ବହୁତ ହିଁ ଭଲ ଲାଗିଥିଲା। ତାପରେ ମୁଁ ଏଇଟା ମଗେଇ ନେଇଥିଲି। ତାପରେ ଆଉ ଗୋଟେ କ'ଣ ପାର୍ସଲ୍ ଅଛି। ଏଇଟା କ'ଣ, ଏଇଟା କ'ଣ, ମୁଁ ନିଜେ ଠିକ୍ସେ ଜାଣିନି, ଭଲ କି ଦେଖି ବି ନଥିଲି। କେଉଁ ଆଡ଼ୁ ଫିଟେଇବି ବି ଜାଣିପାରୁନି, ଦେଖୁଛି। ତାପରେ ଯାହା ହଉ, ପାଇଗଲି। ଏଇଟା କ'ଣ ଥିଲା, ଏଇଟା ମୁଁ ନିଜେ ବି ସତରେ ଠିକ୍ସେ ଜାଣିନଥିଲି ଏଇଟା କ'ଣ ଥିଲା। ଆରେ ବାବା, ଏଇଟା! ଯାହା ହଉ, ଏଇଟା ପଳେଇ ଆସିଛି। ବାବା, ମୁଁ ତ ଆଜି ପର୍ଯ୍ୟନ୍ତ ଟଙ୍କାଟେ ସେଭିଂ କରିପାରିଲିନି। ଏଥିରେ ପୁଣି ମୁଁ କୁଆଡ଼େ କୁଆଡ଼େ 1,00,010 ଟଙ୍କା ରଖିବି। ଲକ୍ଷେ କେତେ ଟଙ୍କା ଗୋଟେ ଏଇଟା ରଖିବାର ଅଛି। ଏଇଟା ବକ୍ସ ଆସିଥିଲା। ବାସ୍, ଆଜିଠୁ ମୁଁ ଏଥିରେ ପଇସା ରଖି ରଖି କୋଟିପତି ହେଇଯିବି। ଯାହା ହଉ, ଫାଇନାଲି ମୋର ବକ୍ସ ପଳେଇ ଆସିଥିଲା ଏଇଟା। ଆଉ ଗୋଟେ ଏଇଟା କ'ଣ ଥିଲା? ଏଇଟା ମୁଁ ପାର୍ସଲ୍ ବାହାରୁ ମଗେଇଥିଲି। ଗୋଟେ କପ୍ ଥିଲା ଏଥିରେ। ଏଇଟା ମୁଁ ବାହାରୁ ମଗେଇଥିଲି। ଏଇଟା ମୋତେ କଫି ପିଇବାର ଥିଲା। ମୁଁ କଫି ସବୁବେଳେ ଆକ୍ଚୁଆଲି ପିଏ। ବାସ୍, ଆଜିଠୁ ଏଇଥିରେ ହିଁ କଫି ପିଇବି। ନ୍ୟୁ କପ୍ ମୋର ଆସିଗଲା ଫାଇନାଲି। ତାପରେ ଆଉ ଗୋଟେ କ'ଣ ପାର୍ସଲ୍ ଥିଲା ମୋର? ମୋତେ ଲାଗୁଛି ମୋତେ ଏଇଟା ବର୍ଥଡ଼େ ଡ୍ରେସ୍। ବାସ୍, ଏଇଟା ମୋର ବର୍ଥଡ଼େ ଡ୍ରେସ୍ ଥିଲା। ଆଗକୁ ମୋର ବର୍ଥଡ଼େ ଆସୁଛି, ବର୍ଥଡ଼େ ଡ୍ରେସ୍ ପିନ୍ଧିଲେ ଦେଖିବେ। ତାପରେ ମୁଁ ପଳେଇ ଆସିଥିଲି ଛାତ ଉପରକୁ ଡ୍ରେସ୍ ଚେଞ୍ଜ କରି ଫଟୋ ଉଠାଇବାକୁ। ବାସ୍, ମୁଁ ରେଡ଼ି ହେଇକି ପୁରା ପଳେଇ ଆସିଥିଲି। ବାପା ଦେଖ, ଆଜି ଆକ୍ଚୁଆଲି ମୁଁ ବହୁତ ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି ନିଜେ ନିଜକୁ ଟେକିବା ବହୁତ ହିଁ ଭଲ କଥା। ନିଜେ ନିଜକୁ ଭଲ ପାଆନ୍ତୁ ଭାଇ। ମୁଁ ମୋ ନିଜକୁ ମୁଁ ବହୁତ ହିଁ ଭଲ ପାଏ। ମୁଁ ଗୋଟେ ଥର ଫଟୋ ନୁହଁ, 100 ଥର ଫଟୋ ଉଠାଇ ସାରିଲା ପରେ ହିଁ ମୋତେ ବହୁତ ଖୁସି ଲାଗେ। 100ଟା ଫଟୋ, ମୋତେ ଫଟୋ ଆକ୍ଚୁଆଲି ମୁଁ ସବୁବେଳେ ହିଁ ଉଠାଏ। ବାପା, ନିଜେ ନିଜେ କେତେ ଫୁଲେଇ ହେଉଛି। ଫୁଲେଇ ତ ମୁଁ ସବୁବେଳେ ହିଁ ହୁଏ। ତାପରେ ଡ୍ରେସ୍ ଚେଞ୍ଜ କରି ଏମିତି କରିକି 4ଟା ବେଳ ହେଇଯାଇଥିଲା। ମୁଁ ଟିକେ ଛାତ ଉପରକୁ ବୁଲିବା ପାଇଁ ପଳେଇ ଆସିଥିଲି। ତାପରେ ଏପଟେ ମୋର ଟିକେ ଗ୍ୟାଙ୍ଗ ଦଳ ପଳେଇ ଆସିଥିଲେ। ଇଏ ହେଲା ମୋର ସାନ ହିରୋ।